এবং এই চন্দ্রগ্রহণ অন্য দেশের মধ্যে দৃশ্যমান হওয়াপি যাচ্ছি তাহা হেউছি আমেরিকা রুস অষ্ট্রে চীন ব্রাজিল আফগানিস্তান পাকিানের মধ্যে দৃশ্যমান হব যেতবে সূর্য এবং চন্দ্রমা মঝি পৃথিবী আসিযায় যেতে বেলা পৃথিবীরা পর্ছাই চন্দ্রমা উপরে পড়ে থাকে তাহলে চন্দ্রগ্রহণ কাহযাই জ্যোতিষশাস্ত্র অনুসারে চন্দ্রগ্রহণ কু বহু মহত্বপূর্ণ মানা যায় ଏବଂ ମାନ୍ୟତା ଅନୁସାରେ ଚନ୍ଦ୍ରଗ୍ରହଣ ଯେବେବି ଲାଗିଥାଏ ତ ଏହାର ପ୍ରଭାବ ପୁରା ବିଶ୍ୱ ବା ଦେଶ ଦୁନିଆରେ ନିଶ୍ଚିନ୍ତ ଭାବରେ ପଡ଼ିଥାଏ ଚନ୍ଦ୍ର ଗ୍ରହଣର ସମୟ ସୀମା ଗ୍ରାସ ସମୟ ଗର୍ଭବତୀ ମହିଳାମାନେ କ'ଣ କରିବେ ଏବଂ କ'ଣ ନ କରିବେ ପାକ ନିଷେଧ ବା ସୂତକ ସମୟ କେବେଠୁ ଆରମ୍ଭ ହେବ ଗ୍ରହଣ ସମୟରେ କ'ଣ କରିବେ କ'ଣ କରିବା ଉଚିତ ନୁହଁ ଚନ୍ଦ୍ରଗ୍ରହଣର ପ୍ରଭାବ କେଉଁ ରାଶିଙ୍କ ଉପରେ ପଡ଼ିବ ଏହାର କେତେ ଶୁଭ ପ୍ରଭାବ ପଡ଼ିବ କେଉଁ ରାଶିଙ୍କ ଉପରେ ଅଶୁଭ ପ୍ରଭାବ ପଡ଼ିବା ପାଇଁ ଯାଉଛି ସବୁ ବିଷୟରେ ଏ ଭିଡ଼ିଓ ମାଧ୍ୟମରେ ଆମେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆପଣଙ୍କୁ ଦେବୁ ତେଣୁ ଫ୍ରେଣ୍ଡସ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ ଏହା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଓମ୍ ଶ୍ରୀ ସୁମାୟ ନମ ଚନ୍ଦ୍ରଦେବଙ୍କର ଏ ମନ୍ତ୍ରକୁ ନିଶ୍ଚିନ୍ତ ଲେଖନ୍ତୁ ତେବେ ଫ୍ରେଣ୍ଡସ୍ ଆସନ୍ତୁ ଭିଡ଼ିଓକୁ ଆରମ୍ଭ କରିବା ଫେଣ୍ଡ ସାଧାରଣତଃ ଗ୍ରହଣ ଲାଗିବାର ନଅ ଘଣ୍ଟା ବା ତିନି ଘଣ୍ଟା ପୂର୍ବରୁ ଏବଂ ପରାଗ ଲାଗିବାର ବାର ଘଣ୍ଟା ବା ଚାରି ଘଣ୍ଟା ପୂର୍ବରୁ ପାକ ନିଷେଧ ବା ହାଣ୍ଡି ଛାଡ଼ କରାଯାଇଥାଏ ଏ ସମୟ ସୀମାକୁ ସ୍ତକ ବୋଲି ମଧ୍ୟ କୁହାଯାଇଥାଏ ଏ ଗ୍ରହଣ ଲାଗିବା ସମୟରେ ଖାଦ୍ୟ ଗ୍ରହଣ କରିବାକୁ ବାରଣ କରାଯାଇଛି କାରଣ ଗ୍ରହଣ ବା ପରାଗ ଲାଗିବା ସମୟରେ ପେଟରେ କିଛି ଖାଦ୍ୟ ପଦାର୍ଥ ରହିବା ଅଶୁଭ ଅଟେ ତେଣୁ ସାଧାରଣତଃ ଚନ୍ଦ୍ର ଗ୍ରହଣ ଲାଗିବାର ନଅ ଘଣ୍ଟା ପୂର୍ବରୁ ହାଣ୍ଡି ଛାଡ଼ କରାଯାଇଥାଏ তেবে এই চন্দ্রগ্রহণের সূতক সময় বা পাক নিষেধ সময় হেউছি আট নভেম্বর দুই হাজার বাইশ মঙ্গলবার সকাল আঠটা অনতিরিশ মিনিট রু আঙ্গলবার সন্ধ্যা ছটা অিনিট্রে শেষ হব সময় সীমা যদি কবা আম আট নভেম্বর মঙ্গলবার দিন দিটা অর্ত্রিশ মিনিট চৌদ সেকেন্ড রে হব এবং মধ্যকাল চারিটা অঠাইশ মিনিট সতেরো সেকেন্ড ସର୍ବମୁଖ୍ୟ ଛଅଟା ଅଠର ମିନିଟ୍ ସତଚାଳିଶ ସେକେଣ୍ଡରେ ଚନ୍ଦ୍ରଗ୍ରହଣ ଶେଷ ହେବ ଏବଂ ମୁଖ୍ୟ ମଧ୍ୟ ପ୍ରାପ୍ତି ହେବ ବିଶେଷ କରି ଏ ସମୟରେ ଗର୍ଭବତୀ ମହିଳାଙ୍କ ପାଇଁ ବହୁତ ହିଁ ଅଶୁଭ ହୋଇଥିବାରୁ ସେମାନଙ୍କୁ ଏ ସମୟରେ ବିଶେଷ ସାବଧାନତା ରହିବା ସହିତ ଚନ୍ଦ୍ରଗ୍ରହଣ ଦେଖିବା ପାଇଁ ବାରଣ ମଧ୍ୟ କରାଯାଇଛି ଗ୍ରହଣ ଲାଗିବା ସମୟରେ ଗର୍ଭବତୀ ମହିଳାମାନେ କୌଣସି ଜିନିଷ କଟାକଟି କରନ୍ତୁ ନାହିଁ ବା କପଡ଼ା ଆଦି ସିଲେଇ କରନ୍ତୁ ନାହିଁ ଏମିତିକି ଛୁରୀ ବ୍ଲେଡ଼୍ ଭଳି ଧାରୁଆ ଜିନିଷକୁ ଆଦ ବି ଧରନ୍ତୁ ନାହିଁ ନଚେତ୍ ଏହାର କୁପ୍ରଭାବ ଗର୍ଭରେ ଥିବା ଶିଶୁ ଉପରେ ସିଧାସଳଖ ଭାବରେ ପଡ଼ିଥାଏ ଏଥିସହିତ ଗ୍ରହଣ ଲାଗିବା ସମୟରେ କଳା ରଙ୍ଗର ବସ୍ତ୍ରକୁ କେବେ ବି ପରିଧାନ କରନ୍ତୁ ନାହିଁ ଗ୍ରହଣ ଲାଗୁଥିବା ସମୟରେ ଆଦ ବି ବାହାରକୁ ବାହାରନ୍ତୁନି କିମ୍ବା ବୁଲାବୁଲି କରନ୍ତୁ ନାହିଁ ଏ ସମୟରେ ଆପଣ ଆଦ ବି ଶୁଅନ୍ତୁ ନାହିଁ ଚନ୍ଦ୍ର ଗ୍ରହଣ ଲାଗିବା ସମୟରେ ଆପଣ ଗୋଟିଏ କଣା ଥିବା ନଡ଼ିଆକୁ ଧରି ବସନ୍ତୁ ଏମିତି କରିବା ଦ୍ୱାରା ଗ୍ରହଣର ଯାହା ବି ପ୍ରଭାବ ପଡ଼ିଥାଏ ତାକୁ ଏ ନଡ଼ିଆ ଶୋଷଣ କରି ନେଇଥାଏ ଏବଂ ଆପଣଙ୍କ ଗର୍ଭରେ ଥିବା ଶିଶୁ ଉପରେ ଗ୍ରହଣ ଆଦୌ ପଡ଼ିନଥାଏ ଏ ସମୟରେ ଭଗବାନଙ୍କର ନାମ ଧରନ୍ତୁ କିମ୍ବା ଭଗବାନଙ୍କର ଯେକୌଣସି ନାମକୁ ଜପ କରନ୍ତୁ ଯେପରିକି ଗାୟତ୍ରୀ ମନ୍ତ୍ର ଜପ କରିପାରିବେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବେ ବା ଚନ୍ଦ୍ରଙ୍କର ଗାୟତ୍ରୀ ମନ୍ତ୍ରକୁ ଜପ କରିପାରିବେ ଆଉ ଯେବେ ଗ୍ରହଣ ସମାପ୍ତ ହେବ ସେ ନଡ଼ିଆକୁ ପୋଖରୀରେ ଜଳାଭିଷେକ କରିଦିଅନ୍ତୁ ଫ୍ରେଣ୍ଡ ଜ୍ୟୋତିଷଶାସ୍ତ୍ର ଅନୁସାରେ ଏ ସମୟ ସୀମା ମଧ୍ୟରେ କେତେକ କାର୍ଯ୍ୟ କରିବାକୁ ବାରଣ ମଧ୍ୟ କରାଯାଇଛି ତ ଆସନ୍ତୁ ଜାଣିବା ଗ୍ରହଣ ଲାଗିବା ସମୟରେ କେଉଁ ସବୁ କାର୍ଯ୍ୟ କରିବା ଅନୁଚିତ ଅଟେ ଯାହାଦ୍ୱାରା ଆମକୁ ବହୁ ଅସୁବିଧାର ସାମ୍ନା କରିବାକୁ ମଧ୍ୟ ପଡ଼ିଥାଏ ତ ଭିଡ଼ିଓ ଶେଷରେ ଆମେ ଜାଣିବା ଏ ଗ୍ରହଣର ପ୍ରଭାବ କେଉଁ ରାଶିଙ୍କ ଉପରେ ଶୁଭ ପ୍ରଭାବ ପକାଇବ ଆଉ କେଉଁ ରାଶିଙ୍କ ପାଇଁ ଅଶୁଭ ଫଳ ପ୍ରଦାନ କରିବାକୁ ଯାଉଛି ତ ସେଥିପାଇଁ ଧ୍ୟାନର ସହ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଜାଣନ୍ତୁ ସର୍ବପ୍ରଥମେ ଆସନ୍ତୁ ସେ କାର୍ଯ୍ୟ ବିଷୟରେ ଜାଣିବା ତ ପ୍ରଥମ କାର୍ଯ୍ୟଟି ହେଉଛି ଚନ୍ଦ୍ରଗ୍ରହଣ ସମୟରେ ଖାଦ୍ୟ ପ୍ରସ୍ତୁତ କରିବା ଅଶୁଭ ମନାଯାଇଥାଏ ଏ ସମୟରେ ପ୍ରସ୍ତୁତ କରାଯାଇଥିବା ଖାଦ୍ୟ ଜ୍ୟୋତିଙ୍କ ମତରେ ଅଶୁଭ ହୋଇଥାଏ ତେଣୁ ଚନ୍ଦ୍ରଗ୍ରହଣ ସମୟରେ ରୋଷେଇ କାର୍ଯ୍ୟ କେବେ ହେଲେ ଆପଣ କରନ୍ତୁ ନାହିଁ ତେବେ ଦ୍ୱିତୀୟ କାର୍ଯ୍ୟଟି ହେଉଛି ଚନ୍ଦ୍ରଗ୍ରହଣ ସମୟରେ ଖାଦ୍ୟକୁ ବି ଗ୍ରହଣ କରନ୍ତୁ ନାହିଁ ଏ ସମୟରେ ରନ୍ଧା ହୋଇଥିବା ଖାଦ୍ୟ ଗ୍ରହଣ କରିବା ନିଷିଦ୍ଧ ଅଟେ ଜ୍ୟୋତିଷଶାସ୍ତ୍ର ଅନୁସାରେ ଚନ୍ଦ୍ରଗ୍ରହଣରେ ରନ୍ଧା ହୋଇଥିବା ଖାଦ୍ୟ ଖାଇଲେ ଏହା ଆମ ଶରୀର ଉପରେ କୁପ୍ରଭାବ ପକାଇଥାଏ ତେଣୁ ସୂର୍ଯ୍ୟପରାଗ ବା ଚନ୍ଦ୍ରଗ୍ରହଣ ସମୟରେ ଶୁଖିଲା ଖାଦ୍ୟ ବା ଫଳମୂଳ ଇତ୍ୟାଦି ଖାଇପାରିବେ କିନ୍ତୁ ପାକ ନିଷେଧ ହେବା ପୂର୍ବରୁ ସେ ଶୁଖିଲା ଖାଦ୍ୟରେ ତୁଳସୀ ପତ୍ରକୁ ପକାଇ ରଖନ୍ତୁ ତୃତୀୟ କାର୍ଯ୍ୟଟି ହେଉଛି ଚନ୍ଦ୍ରଗ୍ରହଣ ସମୟରେ କୌଣସି ବି ଶୁଭ କାର୍ଯ୍ୟ କେବେ କରନ୍ତୁ ନାହିଁ କୌଣସି ବି ଶୁଭ କାର୍ଯ୍ୟ କରିବା ପାଇଁ ଆଲୋଚନା ମଧ୍ୟ କରନ୍ତୁ ନାହିଁ ଏହା ଦ୍ୱାରା ଆପଣଙ୍କ ପରିବାରରେ ଅନିଷ୍ଟତା ତ ଆସିଥାଏ ତେବେ ଚତୁର୍ଥ କାର୍ଯ୍ୟଟି ହେଉଛି ଚନ୍ଦ୍ରଗ୍ରହଣ ସମୟରେ ଠାକୁର ପୂଜା କେବେ କରନ୍ତୁ ନାହିଁ ଏ ସମୟରେ ଠାକୁର ଘରକୁ ସମ୍ପୂର୍ଣ୍ଣ ବନ୍ଦ କରି ରଖନ୍ତୁ ଏବଂ ଚନ୍ଦ୍ରଗ୍ରହଣ ସମୟରେ କୌଣସି ବୃକ୍ଷକୁ କେବେ ହେଲେ ମଧ୍ୟ ସ୍ପର୍ଶ କରନ୍ତୁ ନାହିଁ ଏହା ଦ୍ଵାରା ପାପ ହୋଇଥାଏ ତେବେ ପଞ୍ଚମ କାର୍ଯ୍ୟଟି ହେଉଛି ଚନ୍ଦ୍ରଗ୍ରହଣ ସମୟରେ ଅନ୍ନ ଦାନ କରିବା ଉତ୍ତମ ସମୟ ମନାଯାଇଥାଏ ଏମିତି କୁହାଯାଏ ଚନ୍ଦ୍ରଗ୍ରହଣ ସମୟରେ ଅନ୍ନ ଦାନ କଲେ ଶରୀରରେ କୌଣସି ରୋଗ ହୋଇନଥାଏ ଚନ୍ଦ୍ରଗ୍ରହଣ ଶେଷ ହେବା ପରେ ସ୍ନାନ କରିବା ଏବଂ ପିନ୍ଧିଥିବା ବସ୍ତ୍ରକୁ ଧୋଇନେବା ଉଚିତ ଅଟେ ଏବଂ ନିଜ ଘରେ ଏବଂ ଠାକୁର ଘରେ ଗଙ୍ଗା ଜଳ ଛିଞ୍ଚନ କରି ଘର ଇତ୍ୟାଦିକୁ ପବିତ୍ର କରିଦେବା ଉଚିତ ଅଟେ ଯାହାଦ୍ୱାରା ଘରେ ମଙ୍ଗଳ ମଧ୍ୟ ହୋଇଥାଏ ତେବେ ଷଷ୍ଠ କାର୍ଯ୍ୟଟି ହେଉଛି ଚନ୍ଦ୍ରଗ୍ରହଣ ସମୟରେ କାହା ସହ କଥା ହୁଅନ୍ତୁ ନାହିଁ କିମ୍ବା କାହା ସହ କଳି ଝଗଡ଼ା କରନ୍ତୁ ନାହିଁ ଏବଂ ଏ ସମୟରେ ଭଗବାନଙ୍କର ମାଳା ଜପ କରନ୍ତୁ ଯେକୌଣସି ଭଗବାନଙ୍କର ମନ୍ତ୍ର ଜପ କରନ୍ତୁ ନଚେତ୍ ଚନ୍ଦ୍ରମାଙ୍କର ଯେକୌଣସି ମନ୍ତ୍ରକୁ ଆପଣ ଜପ କରନ୍ତୁ ଏହାଦ୍ୱାରା ଗ୍ରହଣର କୁପ୍ରଭାବ ଆପଣଙ୍କ ଉପରେ ପଡ଼ିନଥାଏ ଏବଂ ଚନ୍ଦ୍ରଗ୍ରହଣ ସମୟରେ ଚନ୍ଦ୍ରଙ୍କଠାରୁ ବାହାରୁଥିବା କିରଣ କ୍ଷତିକାରକ ଅଟେ ଏଥିପାଇଁ ଚନ୍ଦ୍ରଗ୍ରହଣ ସମୟରେ ଆପଣ ସମସ୍ତ କବାଟ ଝରକା ଇତ୍ୟାଦିକୁ ସମ୍ପୂର୍ଣ୍ଣ ବନ୍ଦ କରିକି ହିଁ ରଖନ୍ତୁ ଯାହାଦ୍ୱାରା ଚନ୍ଦ୍ରମାଙ୍କର କିରଣ ଆପଣଙ୍କ ଗୃହରେ ପ୍ରବେଶ କରିପାରିବ ନାହିଁ ତେବେ ସପ୍ତମ କାର୍ଯ୍ୟଟି ହେଉଛି ଚନ୍ଦ୍ରଗ୍ରହଣ ସମୟରେ କେବେବି ଶାରୀରିକ ସମ୍ବନ୍ଧ ରଖନ୍ତୁ ନାହିଁ ଏ ସମୟରେ ନକାରାତ୍ମକ ଶକ୍ତିର ପ୍ରଭାବ ଅଧିକ ରହିଥାଏ ତେଣୁ ବିବାହିତ ପୁରୁଷ ଓ ମହିଳାମାନେ ଶାରୀରିକ ସମ୍ପର୍କ କେବେ ବି ରଖନ୍ତୁ ନାହିଁ ଏହାକୁ ଜ୍ୟୋତିଷଶାସ୍ତ୍ରରେ ଅଶୁଭ ମନାଯାଇଥାଏ ଏହା ଦ୍ୱାରା ଆପଣଙ୍କ ସମ୍ପର୍କରେ ଫାଟ ମଧ୍ୟ ସୃଷ୍ଟି ହୋଇଥାଏ ଏବଂ ଏହାର କୁପ୍ରଭାବ ଆପଣଙ୍କ ସନ୍ତାନମାନଙ୍କ ଉପରେ ପଡ଼ିଥାଏ ତେଣୁ ଚନ୍ଦ୍ରଗ୍ରହଣ ସମୟରେ ଏସବୁ କାର୍ଯ୍ୟକୁ ଜମାରୁ ବି କରନ୍ତୁ ନାହିଁ ଦେଖିବେ ଆପଣଙ୍କର ସୁନିଶ୍ଚିତ ଭାବରେ ମଙ୍ଗଳ ହେବ ଏଥିସହିତ ଜ୍ୟୋତିଷଶାସ୍ତ୍ରରେ ଏ ଗ୍ରହଣ କାରଣରୁ ଗ୍ରହ ଓ ନକ୍ଷତ୍ରଙ୍କ ସ୍ଥାନରେ ପରିବର୍ତ୍ତନ ହେବାକୁ ଯାଉଛି ଗ୍ରହମାନଙ୍କର ପରିବର୍ତ୍ତନ କିଛି ରାଶିଙ୍କ ଉପରେ ଅଶୁଭ ପ୍ରଭାବ ପକାଉଥିଲା ବେଳେ ଆଉ କିଛି ରାଶିଙ୍କ ଉପରେ ଏ ଗ୍ରହଣ ଶୁଭ ଫଳ ପକାଇବା ପାଇଁ ଯାଉଛି ତେବେ ରାଶିଚକ୍ର ବାର ଗୋଟି ରାଶିମାନଙ୍କ ମଧ୍ୟରୁ କେବଳ ଚାରୋଟି ରାଶିଙ୍କ ଉପରେ ଶୁଭ ପ୍ରଭାବ ପଡ଼ିବାକୁ ଯାଉଛି ଏ ଗ୍ରହଣ ଅତ୍ୟନ୍ତ ଏ ରାଶିଙ୍କ ପାଇଁ ଶୁଭ ହେବ ଏମାନଙ୍କ ଖୁସିର ସମୟ ଆରମ୍ଭ ହେବା ପାଇଁ ଯାଉଛି ତେବେ ଆସନ୍ତୁ ସେ ରାଶିଙ୍କ ବିଷୟରେ ଜାଣିନେବା ତାହା ହେଉଛି ମିଥୁନ ରାଶି କର୍କଟ ରାଶି ବିଛା ରାଶି ଏବଂ କୁମ୍ଭ ରାଶି ଏ ଚାରିଗୋଟି ରାଶିର ବ୍ୟକ୍ତିଙ୍କ ଉପରେ ଚନ୍ଦ୍ର ଗ୍ରହଣର ପ୍ରଭାବ ଅତ୍ୟନ୍ତ ହିଁ ଶୁଭ ରହିବ ଏବଂ ଏ ଚନ୍ଦ୍ରଗ୍ରହଣର ପ୍ରଭାବ ଚାରୋଟି ରାଶିଙ୍କ ଉପରେ ସାମାନ୍ୟ ପ୍ରଭାବ ରହିବା ପାଇଁ ଯାଉଛି ତେବେ ସେ ରାଶି ହେଉଛି ସିଂହ ରାଶି ତୁଳାରାଶି ଧନୁ ରାଶି ଏବଂ ମୀନ ରାଶି ଏମାନଙ୍କ ପାଇଁ ଏ ଗ୍ରହଣ ସାମାନ୍ୟ ରହିବ ନା ଅଶୁଭ ରହିବ ନା ଶୁଭ ରହିବ ଆପଣ ନିଶ୍ଚିନ୍ତ ରୁହନ୍ତୁ ଏବଂ ଯେଉଁ ଚାରୋଟି ରାଶି ରହିଲେ ସେମାନଙ୍କ ପାଇଁ ବହୁତ ହିଁ ଅଶୁଭ ରହିବ ଏ ଚନ୍ଦ୍ର ଗ୍ରହଣ ତେବେ ସେ ରାଶି ହେଉଛି ମେଷ ରାଶି ବୃଷ ରାଶି କନ୍ୟାରାଶି ଏବଂ ମକର ରାଶି ଏଥିପାଇଁ ଗ୍ରହଣ ସମୟରେ ଆପଣ ବାହାରକୁ ଆଦ ବି ବାହାରନ୍ତୁ ନାହିଁ ଏବଂ ଗ୍ରହଣ ସମୟରେ ଆପଣ ଭଗବାନଙ୍କୁ ସ୍ମରଣ କରନ୍ତୁ ଏବଂ ଚନ୍ଦ୍ରଙ୍କର ଗାୟତ୍ରୀ ମନ୍ତ୍ରର ଜପ କରନ୍ତୁ ଇଷ୍ଟ ଦେବତାଙ୍କୁ ପ୍ରାର୍ଥନା ମଧ୍ୟ କରନ୍ତୁ ଯେଉଁ ଅଶୁଭ ଫଳ ପ୍ରାପ୍ତ ହେଉଥିବ ତାହା ନିଶ୍ଚିନ୍ତ ଭାବରେ ଖଣ୍ଡନ ହେବ ଏବଂ ପ୍ରତ୍ୟେକ ବ୍ୟକ୍ତି ଏ ମନ୍ତ୍ରକୁ ଜପ କରନ୍ତୁ ଚନ୍ଦ୍ରଙ୍କ ଶକ୍ତିଶାଳୀ ମନ୍ତ୍ରଟି ହେଉଛି ଓ ସୋ ସମୟ ନମ ଏ ମନ୍ତ୍ରକୁ ଚନ୍ଦ୍ର ଗ୍ରହଣ ଲାଗିଥିବା ସମୟରେ ଜପ କରନ୍ତୁ ଦେଖିବେ ଆପଣଙ୍କ ଉପରେ ଚନ୍ଦ୍ର ଗ୍ରହଣର କୌଣସି ପ୍ରଭାବ ପଡ଼ିନଥାଏ ଯେଉଁ ରାଶିଙ୍କ ପାଇଁ ଶୁଭ ହେଉଛି ସେମାନେ ମଧ୍ୟ ମନ୍ତ୍ରର ନିଶ୍ଚିନ୍ତ ଜପ କରନ୍ତୁ ଏହାଦ୍ୱାରା ଆପଣଙ୍କ ଭାଗ୍ୟ ଆହୁରି ତେଜ ଗତିରେ ଚାଲିଥାଏ ଏହାଦ୍ୱାରା ଆପଣଙ୍କୁ ଅଧିକରୁ ଅଧିକ ଶୁଭଫଳ ମଧ୍ୟ ମିଳିଥାଏ ତେବେ ଫ୍ରେଣ୍ଡସ୍ ଏହା ଥିଲା ଚନ୍ଦ୍ର ଗ୍ରହଣ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ ପସନ୍ଦ ଆସିଥିଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଚ୍ୟାନେଲରେ ନୂଆ କରି ଯଦି ଆପଣ ଆସିଥାନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ମଧ୍ୟ କ୍ଲିକ୍ କରନ୍ତୁ ଏହା ଦ୍ୱାରା ଯାହା ବି ଭିଡ଼ିଓ ଆଗକୁ ଅପଲୋଡ଼୍ ହେବ ତା'ର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ